ଜନ୍ମ ହେବାର ମାତ୍ର 2 ମାସ ପରେ ଅଜଣା ରୋଗରେ ଆକ୍ରାନ୍ତ ତରୁଣୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗ୍ରାମର ଠାକୁର ବିଶିଙ୍କ ଝିଅ ତରୁଣୀ। ଜନ୍ମର 2 ମାସ ପରେ ମୁଣ୍ଡ ବଢ଼ିବାରେ ଲାଗିଲା। ଆଖପାଖର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଜଣେ ଗରିବ ଶ୍ରେଣୀୟ ଲୋକ ହୋଇଥିବାରୁ ୟାକୁ ତାକୁ ଧାର କରଜ ସହ ନିଜ ଘରର ବାସନକୁସନ ବନ୍ଧା ପକାଇ କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ସେଠାରେ ଅପରେସନ ମଧ୍ୟ ହୋଇଥିଲା ସତ, ହେଲେ ଅଧା ଚିକିତ୍ସା ଅବସ୍ଥାରୁ ଅର୍ଥ ଅଭାବରୁ ଫେରିଆସିଲେ ଘର। ଏବେ ଦିନକୁ ଦିନ ମୁଣ୍ଡ ପୁଣି ବଢ଼ିବାରେ ଲାଗିଛି। ଡାକ୍ତରଙ୍କ କହିବା କଥା, ତରୁଣୀକୁ ଉନ୍ନତମାନର ଚିକିତ୍ସା ଆବଶ୍ୟକ ରହିଛି। ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର ପଡ଼ିପାରେ, ଯାହା ପରିବାର ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଲୋକଙ୍କ ଘରେ ମୂଲ ଲାଗିଲେ ଚୁଲିରେ ନିଆଁ ଜଳେ। ନିଜ ଘର ଖଣ୍ଡକ ନାହିଁ ବୋଲି ଠାକୁର ପରିବାର ନେଇ ନିଜ ଶ୍ୱଶୁର କଦଳୀମୁଣ୍ଡା ଘରେ ସେ ଆଶ୍ରୟ ନେଇଛନ୍ତି। ଏବେ ପରିବାର ପ୍ରତିପୋଷଣ ଓ ଝିଅର ଚିକିତ୍ସା ଲାଗି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି ଠାକୁର। ଏପଟେ ନିଜ ରୋଗିଣା ଝିଅକୁ ଧରି ଅନାଇ ବସିଛି ସ୍ତ୍ରୀ ଶକୁନ୍ତଳା। ତେବେ ପ୍ରଶ୍ନ ଉଠେ, ସତେ କ'ଣ ଏତେ ଟଙ୍କା ଯୋଗାଡ଼ କରିବାରେ ସକ୍ଷମ ହୋଇପାରିବ ଠାକୁର? ଗୋଟାଏ ପଟେ ସରକାର ଗରିବ ନିରୀହ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ତରୁଣୀ କ୍ଷେତ୍ରରେ ଏସବୁ ଯୋଜନା ଅଧା ରାସ୍ତାରେ ଅଟକି ରହିଛି। ତରୁଣୀର ଚିକିତ୍ସା ସହ ଠାକୁରଙ୍କୁ ଖଣ୍ଡିଏ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି ହେଉଥିବା ବେଳେ ପ୍ରଶାସନର ନଜର ଏହି ଗରିବ ପ୍ରତି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।